ଆଜି ଆମର କମ୍ପାନୀ ପାଖେ ବଡ଼ ସାପ ଗୋଟେ ବାହାରିଲା। ହେଲୋ ଏଭ୍ରିୱାନ୍, ଜୟ ମା ସମଲେଇ, सबको ଜୁହାର। ସ୍ୱାଗତ କରୁଛି ଆମର ଆଉ ଗୋଟେ ମିନି ବ୍ଲଗକେ। ସକାଳୁ ସକାଳୁ ଉଠିକରି ମୁଇଁ ଯେତେବେଳକେ ବାହାରକେ ଆସି ବୋଲେ ସକାଳର ଭିୟୁଟା ପୁରା ଗଜବ ଦିଶୁସି। ବହୁତ ସୁନ୍ଦର ଲାଗୁଥିସି ଦେଖବାକେ। ସକାଳ ସକାଳ ମୁହଁ କାନ ଧୋଇକରି ମୁଇଁ ପଳେଇ ଆସି ଦୁକାନ। ଆର୍ ଦୁକାନକେ ଆସିଲା ପରେ ବିସ୍କୁଟ ଆଉ ଭୁଜିଆ ଦୁଇଟା କିଣିକରି ପଳେଇ ଆସି ଘର। ସକାଳୁ ଚା ନାସ୍ତା କରବାର ଥିସି ବୋଲେ ଆରୁ ମୋର୍ ମାଏ କହିସି ବୋଲେ ଭୁଜାକେ ଭାଜି ଦେସନ୍। ଭୁଜା ଭୁଜି ଖାଇକରି ଚାହା ଟିକେ ପିଇ ଦେସି ଆର୍ ମୁଇଁ ବାହାରି ଯାସି କମ୍ପାନୀକେ ଡ୍ୟୁଟି ଲାଗି। କମ୍ପାନୀ ଯାଉଥିସି ଆର୍ ବାଟେ ଦେଖସି ବୋଲେ ଲୋକମାନେ ଗଦା ହେଇଥିସନ୍। ଆର୍ କାଁ ହେଲା ଯେ ଗଦା ହେଇଛନ୍ ବୋଲେ ମୁଇଁ ଯାଏସି ବୋଲେ ଦେଖସି ବୋଲେ ସାପ ଗୁଟେକେ ଲୋକମାନେ ପିଟୁଥିସନ୍। ଆର୍ କାଁ ସାପ ହେ ଯେ ମୁଇଁ ତ ଜାଣିନି ପାରନି ଭାଇ। ତମେ ଯଦି ଜାଣିଛ ବୋଲେ କମେଣ୍ଟରେ ବତାବ କାଁ ସାପ ହେ ଯେ ଏଇଟା। ସାପ ତ ବାକି ବହୁତ ବଡ଼ ଦିଶୁଥିଲା। କାଁ ସାପ ହେ ଯେ ମୁଇଁ ଚିହ୍ନି ନି ପାରି। ତମେ ମାନେ ଯଦି ଜାଣିଛ ବୋଲେ କମେଣ୍ଟରେ କହିବ।